ଛୋଟ ମୋର ଗାଁଟି ଆଗ ଥିଲା କେତେ ଢୁଏଲ ମ୍ୟାଚ୍ ଖୁଲି ଏବେ ସବୁଆଡ଼େ ସି ୟୁନିଟି ଆଗ ଥିଲା କେତେ ଢୁଏଲ ମ୍ୟାଚ୍ ଖୁଲି ଏବେ ସବୁଆଡ଼େ ସି ୟୁନିଟି ଘିନି ଆଣିଲା ଅଧା ଗୁଟେ ଭାସ୍କର ଦେଖି ଆଉ ଭୁଲେ କେତେ ଲୋକ ଦଲ ଚୁପ୍ କରିଲା ଗଣି ନେବାର ଗାଁ ଥିଲେ ଯେ ଫଟଫଟି ଛୋଟ ମୋର ଗାଁ ଆଜିକାଲି ଦିନ ଭେଟିଆ ପିଲା ଦିନ ଭେଟିଥାନ୍ତି ଆଜିକାଲି ଯିନ୍ ଭେଟିଲା ପିଲା ଦେଖିନି କାହାର ଗାଡ଼ି ଚଲା ପଡ଼ିବେ ଯଦି ନୋଡ଼ିଆ ବାଡ଼ି ମୁଣ୍ଡଟା ଯିବା ଫାଟିଏ ଛୋଟ ମୋର ଗାଁ ଆଗର ଖେଲ ଏବର ଛୁଆ ସବୁ ହେଲା ନ ଖାଇଲା ତାକେ ଆଗ କାଳ ଟୁକେଲ ପିଲା ଗାଁ ଗାଁ ଭଦ୍ର ଲୁକା ଯାହା ଯାହା ସବୁ ଫୁଲ ଫୁଲା ମୋବାଇଲ ମାରୁଛେ ସିଟିଓ ଛୋଟ ମୋର ଗାଁ